ମନରେ ଥିଲା ମୋ ଅଭିଳାଷ, ମନରେ ଥିଲା ମୋ ଅଭିଳାଷ, ଯିବି ବୁଲି ଦିନେ ମୁଁ ବିଦେଶ, ଯିବି ବୁଲି ଦିନେ ମୁଁ ବିଦେଶ, ମନ ଜାଣି ଫଳ ଦେଇଥିଲେ ପ୍ରଭୁ, ମନ ଜାଣି ଫଳ ଦେଇଥିଲେ ପ୍ରଭୁ, ଭୁଲିଗଲି ମୁଁ ଜାପାନ ଦେଶ, ମନରେ ଥିଲା ମୋ ଅଭିଳାଷ। ଆଚ୍ଛା ପିଲାମାନେ କହିଲ ଦେଖି କାହା ମନରେ ଅଭିଳାଷ ଥିଲା? କ'ଣ ବହୁତ ପିଲାଙ୍କ ହାତ ଟେକିଲା ହେଲାଣି ତ, କହିଲ କହିଲ କହିଲ। ଓ ଲେଖକଙ୍କର, ଲେଖକଙ୍କ ନାଁ କ'ଣ? ପୂର୍ବ କ୍ଲାସ୍ରେ କହିଥିଲି, କହିଲ ଶ୍ରୀଯୁକ୍ତ ସନାତନ ପଣ୍ଡା, ସୁନା ପିଲା। ଆଚ୍ଛା ଆମେ ତ ଗତ କାଳାଂଶରେ ଏଇ ଜାପାନ ଦେଶ ବିଷୟରେ, ଜାପାନ ଅନୁଭୂତି ବିଷୟରେ ଆମେ କ'ଣ କରିଥିଲେ, କିଛି ବିଷୟ ଜାଣିଥିଲେ, ପଢ଼ିଥିଲେ, ରାସ୍ତାଘାଟ ସମ୍ପର୍କରେ ବିଷୟ ଜାଣିଥିଲେ। ଏବେ ଆମେ ସେ ବିଷୟରେ ଆଉ ଟିକିଏ ଆଗକୁ ଜାଣିବା, ସେଇ ଜାପାନ ଲେଖକଙ୍କ ଅନୁଭୂତିରୁ ଆଉ ଟିକିଏ ଆଗକୁ ଆଗକୁ ଜାଣିବା। କିନ୍ତୁ ତା ପୂର୍ବରୁ ମୁଁ ତୁମଠୁ ଜାଣିବାକୁ ଚାହୁଁଛି ଯେ ତୁମେ କ'ଣ କ'ଣ ଗତ କ୍ଲାସ୍ରେ ପଢ଼ିଥିଲ, ମୋତେ ଟିକିଏ ତୁମେ କହିବ। କହିଲ ହାତରେ କିକିରି? ଆଚ୍ଛା କହିଲ କହିଲ, କ'ଣ ଜାଣିଥିଲ? ପ୍ରଥମେ ହେଲା ଆମେ ଜାଣିଥିଲେ ଜାପାନ ଦେଶର ଅବସ୍ଥିତି ବିଷୟରେ ଜାଣିଥିଲେ, ଏଇ ଜାପାନ ଦେଶ ହେଉଛି ଏସିଆ ମହାଦେଶରେ ଅବସ୍ଥିତ, ଏଇଟା ବିଷୟରେ ଜାଣିଥିଲେ, ଚିତ୍ର ବି ଦେଖିଥିଲେ। ତମେ ସବୁ ଘରେ ଚିତ୍ର ଦେଖିଛ ଟି? ହଁ, ଚିତ୍ର ମଧ୍ୟ ମାନଚିତ୍ର ନେଇକି ଦେଖିବ, ପୃଥିବୀ ମାନଚିତ୍ର ବାହାର କରି ଦେଖିବ। ତା'ପରେ ଆଉ କ'ଣ ଜାଣିଥିଲେ? ଲେଖକଙ୍କର ପରିଚୟ ଜାଣିଥିଲେ, ଲେଖକଙ୍କର ନାଁ ଏବଂ ସିଏ କେବେ ଜନ୍ମ ହୋଇଥିଲେ, କେବେ ଜନ୍ମ ହୋଇଥିଲେ ମନେ ଅଛି? ମନେ ଅଛି, 1965 ମସିହା ଜୁଲାଇ ମାସ 20 ତାରିଖ, ସୁନା ପିଲା ସବୁ। ଆଉ କ'ଣ ହୋଇଥିଲା? ତାଙ୍କର ବିଭିନ୍ନ ପୁସ୍ତକ ବିଷୟରେ ମଧ୍ୟ ଆମେ ଜାଣିଥିଲେ, ସବୁ ତାର ମନେ ଅଛି, ଯାହା ହଉ ଭାରି ଖୁସି ଲାଗୁଛି। ଆଉ କ'ଣ ଜାଣିଥିଲେ? ଜାପାନର ରାସ୍ତାଘାଟ ବ୍ୟବସ୍ଥା, ତମେ କ'ଣ କହୁଛ? ହଁ, ଟ୍ରାଫିକ୍ ଆଲୁ ଆମେ ଦେଖେଇଥିଲି ନା, ଟ୍ରାଫିକ୍ ବ୍ୟବସ୍ଥା, ତା'ପରେ ଦୋକାନ ବ୍ୟବସ୍ଥା, ତା'ପରେ ମୁଦ୍ରା, ଏ ବିଷୟ ସବୁ ଜାଣିଥିଲେ। ଯାହା ହଉ ସୁନା ପିଲା, ତମେ ବହୁତ ଭଲ କଥା ମନେ ରଖିଛ। ଏବେ ତାହେଲେ ଆମେ ଆଉ ଟିକିଏ ଜାପାନ ବିଷୟରେ ଆଉ କ'ଣ କ'ଣ ଲେଖକ ଦେଖିଥିଲେ, ତାଙ୍କ ଅନୁଭୂତିରେ ସେ କ'ଣ କ'ଣ ଲେଖିଛନ୍ତି, ସେ ବିଷୟରେ ଆମେ ଟିକିଏ ଆଲୋଚନା କରିବା ବା ଆଗକୁ ଆମେ ଟିକିଏ ଆଗେଇ ଯିବା। ଦେଖ କ'ଣ ଲେଖିଛନ୍ତି ନା, ଆମେ ଏବେ ଜାପାନ ଦେଶର ପରିଷ୍କାର ପରିଚ୍ଛନ୍ନତା, ଖାଦ୍ୟ ବ୍ୟବସ୍ଥା, ଜିନିଷପତ୍ରର ବ୍ୟବହାର, ତା'ପରେ ଅଳିଆ ଫିଙ୍ଗିବା, ଶିକ୍ଷା ବ୍ୟବସ୍ଥା, ଶୃଙ୍ଖଳା ଜ୍ଞାନ, ସମାନୁବର୍ତ୍ତିତା, ଏ ବିଷୟରେ ଆମେ ଟିକିଏ ଜାଣିନେବା। ତମେ ଜାଣିବାକୁ ଚାହୁଁଛ ଟି? ଭଲ ଲାଗୁଛି, ଠିକ୍ ଅଛି, ତେବେ ଜାଣିବା। ଦେଖ କ'ଣ ହେଇଛି ବ୍ୟବସ୍ଥା। କିନ୍ତୁ ପିଲାମାନେ ରଖ, ତମେ ବହିକୁ ଟିକିଏ ଗଲେ ଭଲ ଭାବରେ ବହିଟାକୁ ପଢ଼ିବ, ସମସ୍ତ ବାକ୍ୟକୁ ଗୁରୁତ୍ୱ ଦେଇକି ପଢ଼ିବ, ଦେଖିବ ପଢ଼ିଲା ପରେ ଆହୁରି ତୁମକୁ ସେଇ ବିଷୟରେ ଧାରଣା ଅଧିକ ହୋଇଯିବ। ଆଚ୍ଛା ଦେଖ, ଏବେ ଆମେ ଦେଖିବା ସ୍ଲାଇଡ଼୍ରେ, ଆମେ ଦେଖୁଛେ ତିନିଟା ଡଷ୍ଟବିନ୍ ଥୁଆ ହୋଇଛି, ଲକ୍ଷ୍ୟ କରୁଛ, ଏବଂ ରାସ୍ତାଘାଟ ଦେଖୁଛେ କେତେ ପରିଷ୍କାର ରାସ୍ତାଘାଟ ଦେଖିଲ। ଆମର ସହର ବଜାରର ରାସ୍ତାଘାଟ ଏତେ ପରିଷ୍କାର ପରିଚ୍ଛନ୍ନ ନୁହଁ, ଦେଖିବ କେଉଁଠି ଖାଲଖମା ଆମର ଅଛି, ରାସ୍ତାଘାଟ ଅପରିଷ୍କାର ଅପରିଚ୍ଛନ୍ନ ଦେଖାଯାଉଛି। କିନ୍ତୁ ଜାପାନ ରାସ୍ତା ଦେଖ, କେତେ ସୁନ୍ଦର ଭାବରେ ରାସ୍ତାଘାଟ ଅଛି ଦେଖାଯାଉଛି। କେବଳ ରାସ୍ତାଘାଟ ନୁହଁ ପିଲାମାନେ, ଜାପାନର ରାସ୍ତାଘାଟ, ସ୍କୁଲ, ଅଫିସ୍, ସବୁଆଡ଼, ସବୁଆଡ଼ ପୁରା ପରିଷ୍କାର ପରିଚ୍ଛନ୍ନ। ଏଇ ଲୋକମାନେ ବା ଜାପାନୀମାନେ କ'ଣ କରନ୍ତି, ଅଳିଆକୁ କ'ଣ କରନ୍ତି, ଏଣେ ତେଣେ ପକାନ୍ତିନି। ଆମେ ଦେଖିବା ଆମ ଜାଗାରେ, ଆମେ ଭାରତ ବିଶେଷ କରି ଦେଖିବା, ଭାରତୀୟମାନେ ଅଳିଆ ଆବର୍ଜନାକୁ ଯେଉଁଠି ମନ ସେଠି ଫୋପାଡ଼ି ଦେଉଛେ। କଦଳୀଟେ ଖାଇଲେ ଚୋବା ଫୋପାଡ଼ି ଦେଲେ, ଜରିଟେ ଆମର ତମେ କୁରକୁରି ଖାଉଛ, ଚକୋଲେଟ୍ ଖାଉଛ, ଜରି କ'ଣ କଲ, ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ସେଠି ପାଖରେ ଗଳେଇ ଦେଉଛ, ନାଇଁ କି କରୁନ କି? ସେମିତି ଆଉ କରିବନି, ଆମର ବ୍ୟବସ୍ଥାକୁ ଆମେ ଟିକିଏ ସୁଧାରିବା। ସେଠାରେ କ'ଣ ବ୍ୟବସ୍ଥା ଅଛି ଆମେ ଟିକିଏ ଦେଖିବା। ସେଠି କ'ଣ କରନ୍ତି ଜାପାନୀମାନେ, ଅଳିଆ ଆବର୍ଜନାକୁ ସେମାନେ କ'ଣ କରନ୍ତି, ତାକୁ ତିନୋଟି ପାତ୍ର, ଦେଖ ଯେଉଁ ସ୍ଲାଇଡ଼୍ରେ ଆମର ଅଛି, ତିନୋଟି ପାତ୍ର ଭାବରେ ଅଲଗା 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 କରିକି ତାକୁ ରଖନ୍ତି। ପ୍ରଥମ ପାତ୍ର ଦେଖନ୍ତୁ ଦେଇଛି ଯେ ସବୁଜ ରଙ୍ଗ, ଯେଉଁ ସବୁଜ ରଙ୍ଗ ପାତ୍ରରେ ତୁମେ ଦେଖୁଛ ପିଲେ, ସେଇ ସବୁଜ ରଙ୍ଗ ପାତ୍ର ଭିତରେ ଦାହ୍ୟ ବର୍ଜ୍ୟ ବସ୍ତୁ ସବୁ ରଖନ୍ତି। ଦାହ୍ୟ ବର୍ଜ୍ୟ ବସ୍ତୁ କ'ଣ ନା, ଯେଉଁଟା ଦହନ ପୋଡ଼ିପାରେ, ଆମର କାଗଜ ହଉ, କାଠି, କୁଟା, ଏଇସବୁ କ'ଣ ଦାହ୍ୟ, ଏଗୁଡ଼ା ସବୁ ନିଆଁରେ ଲାଗିଲେ ପଡ଼ିଯିବ, ତେଣୁ ସେ ଜିନିଷକୁ ଯଦି ପାଇଲେ, ଧରନ୍ତୁ ଆମର କାଗଜ ହଉ, କାଠି କୁଟା ହଉ, ସେଇ ସବୁଜ ରଙ୍ଗର ଯେଉଁ ଡଷ୍ଟବିନ୍ ଅଛି ବା ଅଳିଆ ମାନେ ବାକ୍ସ, ସେଇ ଭିତରେ ପକାନ୍ତି। ତା'ପରେ ଲାଲ ରଙ୍ଗର, ଲାଲ ରଙ୍ଗ ଦେଖନ୍ତୁ ଥୁଆ ହେଇଛି, ସେଇ ଲାଲ ରଙ୍ଗରେ କ'ଣ ମାନେ ଅଦ୍ରାହ୍ୟ, ଅଦାହ୍ୟ ମାନେ କ'ଣ, ଅଦାହ୍ୟ ଯେଉଁଟା ଦହନ ଯୋଗ୍ୟ ନୁହେଁ, ଏମିତି ଅଛି ପଥର ଫଥର ଆମେ ଯେଉଁ ରହିଲା କି ଯେକୌଣସି ଅଦାହ୍ୟ ଯେଉଁଟା ନିଆଁରେ କେବେ ପଡ଼ିବନି, ସେଇ ବର୍ଜ୍ୟବସ୍ତୁକୁ ସେଠି ପକାଇବେ। ତା'ପରେ ଦେଖ ରହିଛି ଗୋଟେ ନୀଳ ରଙ୍ଗର, ତମେ ଦେଖିପାରୁଛ ନୀଳ ରଙ୍ଗର, ସେ ନୀଳ ରଙ୍ଗରେ କ'ଣ ହେବ, ପୁନଃଚକ୍ରଣ ଯୋଗ୍ୟ, ଯେଉଁଟାକି ପୁଣି ତାକୁ ଆମେ ରିସାଇକ୍ଲିଂ ଇଂଲିଶରେ କହନ୍ତି, ସେଗୁଡ଼ିକୁ ଆମେ କରିପାରିବା। ଧରନ୍ତୁ ପ୍ଲାଷ୍ଟିକ ହଉ,
ଆପଣଙ୍କର ଲୁହା ହଉ, ଏଗୁଡ଼ାକ ସବୁ କ'ଣ କରିବେ, ପୁନର୍ବାର ତାକୁ କ'ଣ କରାଯିବ ନା ରିସାଇକ୍ଲିଂ ବା ପୁନର୍ବାର ଆମେ କ'ଣ କରିବା, ପୁନଃଚକ୍ରଣ ଯୋଗ୍ୟ ବ୍ୟବସ୍ଥା ଅନୁସାରେ ଆମେ ତାକୁ ଅଲଗା ପୁନର୍ବାର ପାଇପାରିବା ସେ ପ୍ଲାଷ୍ଟିକ୍। ତେଣୁ ସେଇ ଯେଉଁ ବର୍ଜ୍ୟବସ୍ତୁ ପାଇଲା ପରେ ସେମାନେ କ'ଣ କରିବେ, ଭାଗ ଭାଗ କରିକି ନିର୍ଦ୍ଦିଷ୍ଟ ଡଷ୍ଟବିନ୍ ତାକୁ ସେମାନେ ପକାଇଥାନ୍ତି। ଏଇ ଜାପାନୀମାନେ ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ସତର୍କତା ଅବଲମ୍ବନ କରିଥାନ୍ତି। ଯେତେ କମ୍ ଆବର୍ଜନା ହୋଇପାରେ, କିନ୍ତୁ ଆମର ଦେଖ ରାସ୍ତାଘାଟ ସବୁବେଳେ ମାନେ ଅପରିଷ୍କାର ଅପରିଚ୍ଛନ୍ନ, ଏବଂ ଆମର ସଫେଇ କର୍ମୀ ସଦାବେଳେ ରହିଛନ୍ତି, ସଫେଇ କର୍ମୀ କାମ କରୁଛନ୍ତି, କିନ୍ତୁ ସେଠି ସେମାନଙ୍କର ସେମିତି ନଥାନ୍ତି। ପରବର୍ତ୍ତୀ ଅବସ୍ଥାରେ କ'ଣ ଦେଖିବା, ଦେଖ ନା ଜାପାନ ଦେଶର ଲୋକମାନଙ୍କର ଖାଦ୍ୟ ବ୍ୟବସ୍ଥା, ଯେଉଁ ଖାଦ୍ୟ ବ୍ୟବସ୍ଥା ଆମେ ଜାଣିବା କେମିତି ନା, ସେମାନେ ଆବଶ୍ୟକ ଅନୁସାରେ ଖାଦ୍ୟ ନିଅନ୍ତି। ତୁମେ ଦେଖିବ ପିଲାମାନେ ବିଭିନ୍ନ ପ୍ରକାର ଭୋଜି ଖାଇବାକୁ ଯାଉଛ, ତୁମର ଯେଉଁଟା ପ୍ରିୟ ଜିନିଷ ତୁମେ କ'ଣ ଅଧିକା ଟିକିଏ ମାଗିଦିଅ, ଲୋଭ ତ ଟିକିଏ ଆମର ରହିଯାଏ ଆଉ, ତେଣୁ ଆମେ କ'ଣ କରୁଛୁ ଅଧିକା ମାଗି ଦେଉଛେ ଖାଦ୍ୟ। ଏବଂ ଥାଳି ଭିତରେ ସବୁ ଜିନିଷ ଯାହା ଦରକାର ତାକୁ ମାଗିଲେ, ଯାହା ଦରକାର ନୁହେଁ ତାକୁ ବି ମାଗିଦେଲେ, ମାଗିବା କ'ଣ କଲେ ତାକୁ ଖାଇଲେ, ଖାଇଲା ପରେ ଯେତିକି ଆମେ ଖାଇବା ଆବଶ୍ୟକ ଅନୁସାରେ ଖାଇଲେ, ବାକି ବଳକା ତାକୁ କ'ଣ କଲେ ନେଇକି ଡଷ୍ଟବିନ୍ରେ ପକାଇ ଦେଉଛେ, ଫୋପାଡ଼ି ଦେଉଛେ, ତାହେଲେ ଖାଦ୍ୟଟା ନଷ୍ଟ ହେଲା କି ନାହିଁ। କିନ୍ତୁ ଜାପାନୀମାନେ କେତେ ଦେଖ ସତର୍କ, ସେମାନେ କ'ଣ କରନ୍ତି, ଖାଦ୍ୟ ଆବଶ୍ୟକ ଅନୁସାରେ ନିଅନ୍ତି, କେବେ ଖାଦ୍ୟକୁ ସେମାନେ ନଷ୍ଟ କରନ୍ତି ନାହିଁ, ଏବଂ ଖାଇବା ସମୟରେ ଯଥାସମ୍ଭବ ଚେଷ୍ଟା କରନ୍ତି ଅଳ୍ପ ପରିମାଣର ସେମାନେ ଖାଦ୍ୟ ନିଅନ୍ତି, ବାରମ୍ବାର ନିଅନ୍ତି, କିନ୍ତୁ ଯେତିକି ଖାଦ୍ୟ ଖାଆନ୍ତି ସେତିକି ସେ ଗ୍ରହଣ କରିଥାନ୍ତି, କେବେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଏବଂ ଜିନିଷ ମଧ୍ୟ କିଣିବାନ୍ତି, କିଣାକିଣି କରନ୍ତି, ସେ ଜିନିଷ କିଣିବା ବେଳେ ସେମାନେ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ ସେହିପରି ଜିନିଷ କିଣିବାକୁ ବହୁତ ପସନ୍ଦ କରନ୍ତି। ଦେଖନ୍ତୁ ଆମେ ସ୍ଲାଇଡ଼୍ ଦେଖୁଛେ କେତେ ସୁନ୍ଦର ଚିତ୍ର, ତାପରେ ପରବର୍ତ୍ତୀ କ'ଣ ଦେଖିବା ନା, ଜାପାନୀମାନେ ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ ସେ ବିଷୟରେ କ'ଣ କରିଥାନ୍ତି, ଚିନ୍ତା କରିଥାନ୍ତି। ତେଣୁ ସେମାନେ ତା ପୂର୍ବରୁ ସତର୍କ ହୋଇକରି ତାକୁ ବ୍ୟବହାର କରନ୍ତି, ସଦ୍ବ୍ୟବହାର କରନ୍ତି। ସେମାନେ କ'ଣ କରନ୍ତି, ପଲିଥିନ୍ ବଦଳରେ ନିଜ ବ୍ୟାଗ୍ରେ ଜିନିଷ କିଣିବାକୁ ପସନ୍ଦ କରନ୍ତି। ପିଲା ଆମେ ଦେଖିବା ହାଟ ବଜାରକୁ ବେଳେବେଳେ ଯାଉଛେ, ଆମେ କ'ଣ କରୁଛେ, କୌଣସି ଜିନିଷ ବ୍ୟାଗ୍ ଫତ ନେଇକି ଯାଉନେ, ମାଇକି ଆଣିକି ଆସୁଛେ ପଲିଥିନ୍ରେ, କିନ୍ତୁ ପଲିଥିନ୍ ବ୍ୟବହାର ଠିକ୍ ନୁହେଁ, ପରିବେଶ ପାଇଁ ଏଇଟା କୁପ୍ରଭାବ ପକାଉଛି। ତେଣୁ ସେମାନେ କ'ଣ କରୁଛି, ଯେ ଏତେ ସଚେତନ ସେମାନେ ପଲିଥିନ୍ କେବେ ବ୍ୟବହାର କରିବାକୁ ଇଚ୍ଛା ପ୍ରକାଶ କରନ୍ତି ନାହିଁ, ଆଗ୍ରହ କରନ୍ତି ନାହିଁ। ସେମାନେ ପଲିଥିନ୍ ବଦଳରେ ନିଜ ବ୍ୟାଗ୍ରେ ଯାହା ଜିନିଷ କିଣିବେ ସେମାନେ ନିଜ, ଦେଖନ୍ତୁ ଏଇଠି ଆମେ ସ୍ଲାଇଡ଼୍ ଦେଖୁଛେ, ଜିନିଷ ସବୁ ନିଜ ବ୍ୟାଗ୍ରେ ଆଣିକି ଆସିବାକୁ ସେମାନେ ପସନ୍ଦ କରିଥାନ୍ତି। ତାପରେ କ'ଣ ଦେଖିବା ନା, ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ବିଷୟରେ ଆମେ ଜାଣିବା। ସେଠି କ'ଣ ଶିକ୍ଷା ବ୍ୟବସ୍ଥା ନା, ଜାପାନ ଦେଶରେ 100% ମାନେ 100ରେ 100 ଲୋକ ସାକ୍ଷର, ପୁରା ସେମାନେ ସମସ୍ତେ ଶିକ୍ଷିତ, 100ରେ 100 ଲୋକ ସାକ୍ଷର। ସେଠାରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। କେଉଁଠି, ଜାପାନରେ, ଜାପାନରେ 15 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷାଟା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଆମ ଦେଶରେ କ'ଣ ହୁଏ ନା, 6ରୁ 14 ବର୍ଷ ପର୍ଯ୍ୟନ୍ତ ସମସ୍ତ ଶିଶୁମାନଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷା ଦିଆଯାଉଛି। କିନ୍ତୁ ଜାପାନ ଦେଶର ବ୍ୟବସ୍ଥା ଟିକିଏ ଅଲଗା, କ'ଣ ଅଛି ନା, ସେଠି ଶିଶୁମାନେ 4ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ, ଯେଉଁ 3 ବର୍ଷ ରହିଲା ସେ 3 ବର୍ଷ ପାଇଁ ସେମାନେ KG ସ୍କୁଲକୁ ଯାଆନ୍ତି। 4ବର୍ଷରୁ 6 ବର୍ଷ ବୟସର ଶିଶୁମାନେ ସେମାନେ KG ସ୍କୁଲକୁ ଯାଆନ୍ତି। ତାପରେ ଯେଉଁମାନଙ୍କୁ 7ବର୍ଷରୁ 12 ବର୍ଷ ବୟସ, ସେ ପିଲାମାନେ କ'ଣ କରନ୍ତି ନା, ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାନ୍ତି। ପ୍ରାଥମିକ ଶିକ୍ଷା କେତେରେ, 7ରୁ 12, ଏଇ ଯେଉଁ ପିଲାମାନେ କ'ଣ କରନ୍ତି, ପ୍ରାଥମିକ ଶିକ୍ଷା ଗ୍ରହଣ କରିଥାନ୍ତି। ତାପରେ ଯେତେବେଳେ ପିଲାଙ୍କୁ 13ରୁ 15 ବର୍ଷ ବୟସ ହୋଇଯାଏ, ସେମାନେ ଜୁନିୟର ହାଇସ୍କୁଲ, ହାଇସ୍କୁଲ ତଳ ଭାଗଟା କହନ୍ତି ଜୁନିୟର ହାଇସ୍କୁଲ, ସେ ଜୁନିୟର ହାଇସ୍କୁଲ ସେମାନେ ଶିକ୍ଷା ଗ୍ରହଣ କରିବାକୁ ବାଧ୍ୟତାମୂଳକ। ଏହାପରେ ପିଲାମାନଙ୍କୁ ଯେତେବେଳେ 16ରୁ 18 ବର୍ଷ ବୟସ ହୋଇଯାଏ, ସେମାନେ କ'ଣ କରନ୍ତି ନା, ହାଇସ୍କୁଲ ଶିକ୍ଷା ଗ୍ରହଣ କରିଥାନ୍ତି। ଏବେ ପିଲାମାନେ ଆମେ ଜାଣିଛେ ଆମର ନୂଆ ଶିକ୍ଷାନୀତି ଆସୁଛି, 2020ରୁ ଆସିଲାଣି, ସେଇ କାର୍ଯ୍ୟକାରୀ ହେବ, ସେଥିରେ ମଧ୍ୟ କିଛି ପରିମାଣରେ ପରିବର୍ତ୍ତନ ହେଉଛି, ଆମର ଯେଉଁ ବର୍ତ୍ତମାନ ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ସେଥିରେ କିଛି ସୁଧାର ଆସିବ ବୋଲି ଆଶା ବିଶ୍ୱାସ କରାଯାଉଛି। ତେଣୁ ଜାପାନର ଶିକ୍ଷା ବ୍ୟବସ୍ଥା ବିଷୟରେ ଆମେ କିଛି ଜାଣିଲେ। ଏବେ ଆଗକୁ ଆମେ ଦେଖନ୍ତୁ କ'ଣ ଜାଣିବା ନା, ଜାପାନରେ ଯଦିଓ ମାତୃଭାଷାକୁ ଗୁରୁତ୍ୱ ଦିଆଯାଏ, ସେଠାରେ ମାତୃଭାଷା ଗୁରୁତ୍ୱ ଦିଆଯାଏ, ଜାପାନୀମାନେ ତାଙ୍କର ପିଲାମାନେ କ'ଣ କରନ୍ତି, ଗଣିତ ଏବଂ ବିଜ୍ଞାନ କେବେ ହେଲେ ପଛୁଆ ନୁହନ୍ତି, ମାତୃଭାଷା ସହିତ ସେମାନେ ଗଣିତ ଏବଂ ବିଜ୍ଞାନ ବିଷୟରେ ଗୁରୁତ୍ୱ ଦିଅନ୍ତି। ପାଠପଢ଼ା ସହିତ ସେମାନେ ଶାରୀରିକ ଶିକ୍ଷା ଓ ଖେଳକୁଦକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାପରେ କ'ଣ ହୁଏ ନା, ଜାପାନ ଦେଶରେ ପୁଅ ଝିଅ ମିଶିକରି ଶ୍ରେଣୀ ପ୍ରକୋଷ୍ଠକୁ ପରିଷ୍କାର ପରିଚ୍ଛନ୍ନ କରିବେ, ଶୌଚାଳୟକୁ ସଫା କରନ୍ତି, ତାଙ୍କ ଭିତରେ ବାଛ ବିଚାର ନାହିଁ, ପୁଅ ହେଉ ବା ଝିଅ ହେଉ ସମସ୍ତେ ମିଳିମିଶିକି, ଭାଇ ଭଉଣୀ ସମସ୍ତେ ମିଳିମିଶିକି କ'ଣ କରନ୍ତି, ଶୌଚାଳୟ ସଫା କରନ୍ତି। ଆମ ବ୍ୟବସ୍ଥା ଏଠି ଟିକିଏ କମିଯାଉଛି, ଆମର ଛାତ୍ରଛାତ୍ରୀମାନେ ମିଳିମିଶି କାମ କରୁନାହାନ୍ତି, ସେଠି କ'ଣ ସେମାନେ ମିଳିମିଶି କାମ କରନ୍ତି, ଏବଂ ସେମାନେ ଭାବନ୍ତି କ'ଣ, ଶୌଚାଳୟ ସଫା କରିବା, ଶ୍ରେଣୀ ପ୍ରକୋଷ୍ଠ ସଫା କରିବା, ଏଇଟା ହେଉଛି ଆମ କାର୍ଯ୍ୟ, ଏଇଟାକୁ ଅନ୍ୟ କେହି କରିବେନି,
ତେଣୁ ସେମାନେ କ'ଣ କରନ୍ତି, ମିଳିମିଶି ସମସ୍ତେ ସେମାନେ କାମ କରନ୍ତି, ଏବଂ ସେମାନେ ସେହି ସମୟରେ ତାଙ୍କର ଯେଉଁ ଶିକ୍ଷକ ସେ ଶିକ୍ଷକଙ୍କୁ ନିର୍ଦ୍ଦେଶ ମାନିକରି ସେମାନେ କାର୍ଯ୍ୟ କରିଥାନ୍ତି, ବୁଝିହେଲା। ତାପରେ ଆମେ ଦେଖିବା ଜାପାନୀମାନଙ୍କର ସେମାନେ କେତେ ପରିଶ୍ରମୀ ଏବଂ କର୍ମଠ, ପ୍ରତ୍ୟେକ କାର୍ଯ୍ୟକୁ ସେମାନେ ପରିଶ୍ରମ ସହିତ କରନ୍ତି, କେବଳ ଠକ ଅଳସୁଆ ସେମାନେ ନୁହନ୍ତି। ସେମାନେ ଆଗୁଆ ହେବାର ଗୋଟିଏ ମୁଖ୍ୟ କାରଣ ହେଉଛି ତାଙ୍କର ଜୀବନଶୈଳୀ। ସେମାନେ ଯେହେତୁ ପରିଶ୍ରମୀ ଏବଂ କର୍ମଠ, ପ୍ରତ୍ୟେକ କାର୍ଯ୍ୟକୁ ସମୟ ଅନୁସାରେ କରନ୍ତି, ତେଣୁ ତାଙ୍କର ସେମାନେ ଆଜି ପୃଥିବୀରେ ଆଗୁଆ। ଜାପାନୀମାନଙ୍କର ଶୃଙ୍ଖଳାର ପ୍ରଥମ କାରଣ ହେଲା ସମୟାନୁବର୍ତ୍ତା, କାରଣ ଠିକ୍ ସମୟରେ ଠିକ୍ କାମ କରିବା। ଆମେ ଦେଖୁଛେ ଆମର ଏଠି ବ୍ୟବସ୍ଥା କ'ଣ ହେଉଛି, ଯଦି ଗୋଟିଏ ସଭା ବା ସମିତି ହେବାର ଥିବ, ଅଧଘଣ୍ଟେ ଯିବ, ଘଣ୍ଟେ ବି ଯିବ, ଆମର ଯେଉଁମାନେ ଦର୍ଶକ ଯେଉଁମାନେ ଶ୍ରୋତା ସେମାନେ ଆସିକି ଏଠି ପାଟିତୁଣ୍ଡ ହୋ ହୋ କରୁଥିବେ, କିନ୍ତୁ ବକ୍ତା ଆସିଲା ଆସିକି ଅଧଘଣ୍ଟେ ଲେଟ୍, ବିଳମ୍ବ ହେଉଛି। କିନ୍ତୁ ସେଠି ସେମିତି ନାହିଁ ବୋଲି, ସେଠି ପୁରା ପ୍ରତ୍ୟେକ ଲୋକ କ'ଣ କରନ୍ତି, ସମୟକୁ ପୁରା ସଜାଗ ଭାବରେ ଦେଖନ୍ତି। ଲେଖକ ମଧ୍ୟ ସେଇଭଳିଆ ଗୋଟେ ଅନୁଭୂତି ନେଇଛନ୍ତି। ସେଠାରେ ଯେଉଁ ଯାଇଥିଲେ ଲେଖକ ବୁଲିବା ପାଇଁ, ସେଠି କ'ଣ ତାଙ୍କର ଖାଇବା ପିଇବା ସମୟ ଠିକ୍ 7ରୁ 8 ଭିତରେ ହୁଏ। ଲେଖକ ଦେଖିଲେ ଯେ କିଛି ପିଲା, 2-3 ପିଲା କ'ଣ କରିଛନ୍ତି, ସେମାନେ ଖାଇବାକୁ ସୁଯୋଗ ପାଇନାହାନ୍ତି, ସେମାନେ ଶୋଇପଡ଼ିଛନ୍ତି। ଲେଖକ ଯେତେବେଳେ ଜାଣିବାକୁ ପାଇଲେ, ସିଏ ଆଣିକି ତାଙ୍କୁ ଡାକିକି ଆଣିକି ପହଞ୍ଚାଇଲେ। ପହଞ୍ଚିଲା ସେଠିକି, ସେ ଯେତେବେଳେ ସେଇ ଯେଉଁ ଖାଇବା ପ୍ରକୋଷ୍ଠ, ଯେଉଁ ଖାଦ୍ୟ ଦିଆଯାଏ, ସେଇ ପ୍ରକୋଷ୍ଠକୁ ଆସିବାକୁ କହିଥିଲା ସମୟ ଅତିବାହିତ ହୋଇଥିଲା। ସମୟ କେତେ ହୋଇଥିଲା ନା 8:02, 7ରୁ 8 ତାଙ୍କର ସମୟ ଖାଇବା ସମୟ, କିନ୍ତୁ 8:02 ହୋଇଥିଲା, ମାତ୍ର 2 ବିଳମ୍ବ ହୋଇଥିଲା। କିନ୍ତୁ କ'ଣ ହେଲା ପିଲା ଜାଣିଛ, ସେଠି ଆଉ ଖାଦ୍ୟ ଖାଇବାକୁ ତୁମକୁ ମିଳିଲାନି। ସେଠାରେ ଯିଏ ଥିଲେ ଆୟୋଜକ, ସିଏ କ'ଣ କଲେ, ଦୁଃଖ ପ୍ରକାଶ କରିଥିଲେ ଯେ ଯେହେତୁ ଆମେ ତୁମେ ମାନେ ବିଳମ୍ବ କରିଛନ୍ତି, ତେଣୁ ତୁମକୁ ଖାଦ୍ୟ ମିଳିପାରିବ ନାହିଁ। ତେଣୁ ଏଥିରୁ ଆମେ ଜାଣୁଛେ ସେମାନେ 1 ବିଳମ୍ବକୁ ମଧ୍ୟ ପସନ୍ଦ କରନ୍ତି ନାହିଁ, ଯାହାଫଳରେ ସେମାନେ ଆଜି ପୃଥିବୀରେ ଆଗୁଆ। ତାପରେ ଦେଖିବା ଜାପାନୀମାନେ ସଭା ସମିତି ତାଙ୍କର ଠିକ୍ ସମୟରେ ଆରମ୍ଭ କରନ୍ତି, ମୁଁ କହିସାରିଲିଣି, ଏବଂ ସେମାନେ ଭାଷଣ ଦେବାକୁ ପସନ୍ଦ କରନ୍ତି ନାହିଁ। ଜାପାନୀମାନେ ସ୍ୱଭାବରେ ଅତି ସରଳ ଏବଂ ନମ୍ର, ଧୀରସ୍ଥିର। ସେମାନେ ଛୋଟ ଛୋଟ କଥା ପାଇଁ ଅନ୍ୟକୁ ପ୍ରଶଂସା କରନ୍ତି, କାରଣ ଜଣକୁ ପ୍ରଶଂସା କଲେ ସେ କାର୍ଯ୍ୟ କରିବାକୁ ଆଗ୍ରହ ପାଏ, ପ୍ରେରଣା ପାଏ। ତେଣୁ ଭ୍ରମଣ ପାଇଁ ଜାପାନମାନେ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଏକ ପ୍ରକୃଷ୍ଟ ସ୍ଥାନ ସେଠିକି। ସେଇଥିପାଇଁ ବିଭିନ୍ନ ଦେଶର ଲୋକମାନେ କ'ଣ କରନ୍ତି, ଭ୍ରମଣ କରିବା ଉଦ୍ଦେଶ୍ୟରେ ସେ ସ୍ଥାନକୁ ଯାଇଥାନ୍ତି। ତୁମେ ମଧ୍ୟ ଭଲ ମନ ଦେଇକି ପାଠ ପଢ଼, ଏବଂ ଆଗାମୀ ଦିନରେ ତୁମେ ମଧ୍ୟ ବିଭିନ୍ନ ଦେଶ, ଜାପାନ ଭଳି ବିଭିନ୍ନ ଦେଶକୁ ଯିବାର ସୁଯୋଗ ପାଇବ। ତେଣୁ କୁହାଯାଏ ଭ୍ରମଣ ପାଇଁ ଜାପାନ ଯେମିତି ଗୋଟିଏ ସୁନ୍ଦର ଦେଶ, ଶିଖିବା ପାଇଁ ସେମିତି ଏକ ପ୍ରକୃଷ୍ଟ ସ୍ଥାନ, ଯେଉଁଟାକି ଲେଖକ ତାଙ୍କର ଅନୁଭୂତିରୁ ସୁନ୍ଦର ଭାବରେ କ'ଣ କରିଛନ୍ତି, ଏ ବିଷୟକୁ ଆମ ପାଇଁ ରଖିଛନ୍ତି। ତାପରେ ଆମେ ଦେଖିବା, ଆମେ ଦେଖନ୍ତୁ କେତେ ସୁନ୍ଦର ସ୍ଲାଇଡ଼୍ରେ ଆମେ ଦେଖିବାକୁ ପାଉଛେ ପ୍ରକୃତ, ଯାହା ଆମେ କହିଲେ ଯେ ପ୍ରକୃଷ୍ଟ ସ୍ଥାନ କେତେ ସୁନ୍ଦର। ସତରେ ପାହାଡ଼, ପର୍ବତ, ସୂର୍ଯ୍ୟ ଉଦୟ ହେଉଛି, ପାହାଡ଼ ପାଖରେ ସୁନ୍ଦର ଦୃଶ୍ୟ, ବାସ୍ତବିକ ମନ ଛୁଆ, ମନ ଖୁସି ଲାଗୁଛି ନା, ଏ ସେ କ'ଣ ହସିଲାଣି, ହଁ ବହୁତ ଖୁସି ଲାଗୁଛି। ଯାହା ହଉ, ତାପରେ ଦେଖ କ'ଣ ଅଛି ନା, ଆମେ ଏବେ କିଛି ନୂଆ ବିଷୟ ବିଷୟରେ ଜାଣିବା, ନୂଆ ଶବ୍ଦ ଆମେ ଯେଉଁ ପଢ଼ିଲେ ସେଥିରେ ନୂଆ ଶବ୍ଦ କିଛି ଅଛି କ'ଣ ନା, ଦେଖ ପ୍ରଥମ ଅଛି ଦାହ୍ୟ। ଦାହ୍ୟ ମାନେ କ'ଣ, ଯେଉଁ ବସ୍ତୁ ପୋଡ଼ିଯାଇପାରେ, ଆମେ ନିଆଁ ଲଗାଇଲା ପରେ ସେ କ'ଣ ପୋଡ଼ିଯାଏ, ଏମିତି କାଗଜ ହଉ, କାଠି ହଉ, କୁଟା ହଉ, ୟାକୁ ଆମେ କହିବା ଦାହ୍ୟ ବସ୍ତୁ। ତାପରେ ଅଛି କ'ଣ ନା ବର୍ଜ୍ୟବସ୍ତୁ। ବର୍ଜ୍ୟବସ୍ତୁ କ'ଣ ନା, ଯେଉଁ ବସ୍ତୁକୁ ବର୍ଜନ ବା ତ୍ୟାଗ ବା ଛାଡ଼ିବା, ବର୍ଜନ କରାଯିବା ଉଚିତ ଅବା ଅଦରକାରୀ ଜିନିଷ। ଆମେ ଯେମିତି ଧରନ୍ତୁ କୁରକୁରି ଖାଇଦେଉଛେ, ଖାଇଲା ପରେ କ'ଣ କରୁଛେ, ଜରିଟା ଆମ ପାଇଁ ଅଦରକାରୀ। ଖାଦ୍ୟ ଖାଇସାରିଲା ପରେ ଖାଦ୍ୟର ଯେଉଁ ପଲିଥିନ୍ ଦିଆହେଇଥିବା, ଜରିଟେ ଦିଆହେଇଥିବା, ସେଇଟା ଆମ ପାଇଁ ଅଦରକାରୀ। କିନ୍ତୁ ସେଇ ଯେଉଁ ବର୍ଜ୍ୟବସ୍ତୁକୁ ଆମେ ନିର୍ଦ୍ଦିଷ୍ଟ ଜାଗାରେ ପକାଇବାର ଅଭ୍ୟାସ କରିବା ଦରକାର ପ୍ରତ୍ୟେକ ପିଲା। ଏବେଠାରୁ ଆମେ ଯେହେତୁ ଛୋଟ ପିଲା ଅଛେ, ଏଇ ଛୋଟ ପିଲା ସମୟରୁ ଆମେ କ'ଣ କରିବା, ତାକୁ ଠିକ୍ ଜାଗାରେ ଆମେ ଯେଉଁ ବର୍ଜ୍ୟବସ୍ତୁର ବ୍ୟବହାର କରିବା ଦରକାର, ଏବଂ ବର୍ଜ୍ୟବସ୍ତୁକୁ ଠିକ୍ ଜାଗାରେ ପକାଇବା ଦରକାର। ତାପରେ ଅଛି ପ୍ରକୋଷ୍ଠ। ପ୍ରକୋଷ୍ଠ ଅର୍ଥ ପିଲେ କୋଠରୀ। ତାପରେ ଅଛି ପ୍ରକୋଷ୍ଠ ପରେ କୋଠରୀ, କୋଠରୀ ପରେ ଅଭିମୁଖେ। ଅଭିମୁଖେ ଅର୍ଥ ଆଗକୁ ବା ଅଛି, ଅଭିମୁଖ ଅର୍ଥ ଇଏ ଦିଗରେ ବା ଉଦ୍ଦେଶ୍ୟରେ। ତାପରେ ଅଛି ଅଭିବାଦନ। ଅଭିବାଦନ ଅର୍ଥ ହେଉଛି କ'ଣ, କ'ଣ ମନେ ପକାଇଲ, ନମସ୍କାର ଜ୍ଞାପନ କରିବା। ତାପରେ ଅନୁସନ୍ଧାନ। ଅନୁସନ୍ଧାନ ଅର୍ଥ ହେଉଛି ଅନ୍ୱେଷଣ ବା ଖୋଜିବା, ବୁଝିହେଲା। ବାସ୍ ପିଲାମାନେ, ଆମେ ଏ ବିଷୟରେ ଥିବା ନୂଆ ଶବ୍ଦ ବିଷୟରେ ତ ଜାଣିଲେ, ଏବେ ଆଗକୁ ଦେଖିବା ଆମ ପାଇଁ କିଛି ଶିକ୍ଷଣ କାର୍ଯ୍ୟ ରହିଛି କରିବା ନା, ତେବେ ଠିକ୍ ଅଛି। ଦେଖ, ହଁ ପ୍ରଥମ ଶିକ୍ଷଣ କାର୍ଯ୍ୟ ଅଛି, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟ ସ୍ଥାନ ପୂରଣ କରିବା। ଦେଖନ୍ତୁ ବନ୍ଧନୀ ଭିତରେ କ'ଣ ଅଛି, ପ୍ରଥମ ଅଛି ତ, ଏବଂ, ସେମିତି, ଯଦି, ଆଉ ମଧ୍ୟ। ଏଇ 5 ଶବ୍ଦ ଆମେ କ'ଣ କରିବା, ବାଛିକିରି ତଳେ ଯେଉଁ ଦିଆହେଇଛି ଶୂନ୍ୟ ସ୍ଥାନ ସେଇଥିରେ ପୂରଣ କରିବା।
ପ୍ରଥମ ପ୍ରଶ୍ନ କ'ଣ ଅଛି? ମୁଁ ଡ୍ୟାସ୍ ଯିବି, ତୋ ପାଇଁ ପୋଷାକ କିଣିଦେବି, କ'ଣ ହେବ କହିଲ? ଟିକେ ମନେ ପକାଇ, ହଁ ହାତରେ କହ, ହାତରେ କହ, ତ ଏବଂ ସେମିତି ଯଦି ମଧ୍ୟ, ଏଥିରୁ କେଉଁ ଲାଗିବ? ହାତରେ କିଣି ତୁମେ କହିଲ କହିଲ କହିଲ, ହଁ ଯଦି, ଠିକ୍ ଅଛି, ଦେଖିବା ତାହେଲେ କ'ଣ ହେଉଛି ବାକ୍ୟଟା, ମୁଁ ଯଦି ଯିବି ତୋ ପାଇଁ ପୋଷାକ କିଣି ଆଣିବି, ଠିକ୍ ଅଛି ନା? ଠିକ୍, ସୁନା ପିଲା। ତାପରେ ଖଟା କ'ଣ ଅଛି? ରୀତି ଯେମିତି ରୂପରେ ସୁନ୍ଦର, ଡ୍ୟାସ୍ ଗୁଣରେ ମଧ୍ୟ, ଗୁଣର ମଧ୍ୟ ଅଧିକାରିଣୀ। ଆଉ ଥରେ ପ୍ରଶ୍ନଟି ପଢ଼ିଦେଉଛି, ରୀତି ଯେମିତି ରୂପରେ ସୁନ୍ଦର, ଡ୍ୟାସ୍ ଗୁଣର ମଧ୍ୟ ଅଧିକାରିଣୀ, କ'ଣ ହେବ? ତମେ ହାତରେ କିଲ, ହାତରେ କିଛି, ହଁ କୁହ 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 କୁହ, ସେମିତି ସୁନା ପିଲା, ସେମିତି ଅର୍ଥ ଉତ୍ତରଟି କ'ଣ ହେଲା, ରୀତି ଯେମିତି ରୂପରେ ସୁନ୍ଦର, ସେମିତି ଗୁଣର ମଧ୍ୟ ଅଧିକାରିଣୀ। ଆଚ୍ଛା, ଗଟା କ'ଣ ଅଛି? ବାପା ପୋଷାକ ଡ୍ୟାସ୍ ମିଠେଇ ଦେଲେ, କ'ଣ ହେବ? ତମେ ହାତରେ କିଛି କହିଲ କହିଲ କହିଲ, ଏବଂ ଲାଗିବ। ଆରେ ବାହ, ଠିକ୍ ଅଛି, ତାହେଲେ ବାପା ପୋଷାକ ଏବଂ ମିଠେଇ ଦେଲେ। ତାପରେ କ'ଣ ପ୍ରଶ୍ନ ଅଛି? ତୁ ଡ୍ୟାସ୍ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି, କ'ଣ ଲାଗିବ ଏଠେଇ? ଆରେ ସିଂହ ହାତରେ ଗଲେଣି ତ, କହିଲ କହିଲ, ହଁ ଠିକ୍ ଅଛି, ତ ତୁ ତ ଆଗରୁ ତାଙ୍କୁ ଦେଖିନଥିଲୁ, ତେବେ ଚିହ୍ନିଲୁ କିପରି? ସୁନା ପିଲା ସବୁ, ତୁମମାନେ ତୁମମାନେ ଠିକ୍ ଠିକ୍ ଉତ୍ତର ଦେଇଦେଉଛ। ଆଚ୍ଛା, ୟା ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ କ'ଣ ଅଛି ଟିକେ ଦେଖିନେବା। ଦେଖ, ଟିକେ ଶିକ୍ଷଣ କାର୍ଯ୍ୟଟି ଅଛି, ଦେଖ, କାରଖାନାରେ ବହୁତ ଯନ୍ତ୍ରପାତି ଖଞ୍ଜା ଯାଇଛି। ଏ ଯେଉଁ ଖଞ୍ଜା ଯାଇଛି, ଗୋଟେ ଅଲଗା ରଙ୍ଗ ଅଛି ଏବଂ ତା ତଳେ ମଧ୍ୟ ଗାର ଦିଆଯାଇଛି। ଏଠାରେ ଦିଆଯାଇଛି, ସୂଚନା ଅଛି ଆମ ପାଇଁ, ଏଠାରେ ଗାର ଦିଆଯାଇଥିବା ଶବ୍ଦକୁ ଆମର କ୍ରିୟାପଦ କହନ୍ତି, ବୁଝିପାରିଲେ ନାହିଁ? ଯେଉଁ ଶବ୍ଦଟି ଦିଆହେଇଛି ତାକୁ, ଗାର ଦିଆହେଇଛି ତାକୁ କହନ୍ତି କ୍ରିୟାପଦ। ସେହିପରି ତଳ ବାକ୍ୟଗୁଡ଼ିକରେ ଥିବା କ୍ରିୟାପଦ ତଳେ ବର୍ତ୍ତମାନ ଆମେ ଗାର ଦେବା। ଦେଖନ୍ତୁ, ଆମ ପାଇଁ ଚାରୋଟି ପ୍ରଶ୍ନ ଅଛି, ସେ ଚାରୋଟି ପ୍ରଶ୍ନରେ ଯେଉଁଗୁଡ଼ିକ ଆମର ସବୁ କ୍ରିୟାପଦ ଆମେ ଚିହ୍ନିବା ବା ଜାଣିବା, ତା ତଳେ ଆମେ କ'ଣ କରିବା, ଗାର ଦେବା। ପ୍ରଥମ ପ୍ରଶ୍ନ କ'ଣ ଅଛି? ସେମାନେ ପରସ୍ପର କଥା ହେଉଥିଲେ, କେଉଁଟା ହେବ? ହାତଟେ କହ, ହଁ ତମେ କହ, ଠିକ୍ କହିଛ, ହେଉଥିଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ଅଛି, ଜାପାନୀମାନେ ଖୁବ୍ କମ୍ କଥା କୁହନ୍ତି, କେଉଁଟା ହେବ? ଆରେ ବାହ, କେତେ ସୁନ୍ଦର ହାତରେ କଲାଣି, କୁହନ୍ତି, ଠିକ୍ କହିଛ। ଆଚ୍ଛା, ଗଟା ଗଟା ପ୍ରଶ୍ନ କ'ଣ ଅଛି? ପିଲାମାନେ କାଲି ବଣଭୋଜି କରିବେ, ଆଚ୍ଛା ଏଠାରେ କେଉଁଟାକ କ୍ରିୟାପଦ ହେବ, କ'ଣ କହିଲ? କରିବେ, ଠିକ୍ କହିଛ, ଯାହା ହଉ ସୁନା ପିଲା, ପିଲାମାନେ କାଲି ବଣଭୋଜି କରିବେ, ଠିକ୍, କରିବେଟା ହେଲା କ୍ରିୟାପଦ। ତାପରେ ମୁଁ ଶିକ୍ଷକଙ୍କୁ ମୋ ଅସୁବିଧା ଜଣାଇଲି, ଏଠି ଜଣାଇଲେ କ'ଣ ହେବ, କ୍ରିୟାପଦ ବୋଲି କହୁଛ? ଆଚ୍ଛା ଠିକ୍ ଅଛି, ତାହେଲେ ଆମେ ଏଗୁଡ଼ିକ କ'ଣ କରିବା, ଲେଖିବା ଏବଂ ତା ତଳେ କ୍ରିୟାପଦ, ଯେଉଁଗୁଡ଼ିକ କ୍ରିୟାପଦ ତା ତଳେ ଆମେ ଗାର ଦେବା। ସମସ୍ତଙ୍କୁ ଧନ୍ୟବାଦ, ବହୁତ ଭଲ କଥା କହିଲ। ତାପରେ ଦେଖ, ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ ଅଛି, ଲୋକଟି ରାସ୍ତାରେ ସାଇକେଲରେ ଯାଉଛି, ଏଇ ଯେଉଁ ବାକ୍ୟଟି ଦିଆହେଇଛି, ଏଠି ଲୋକଟି ତଳେ ଗାର ଦିଆହେଇଛି, ତାଙ୍କ ପାଇଁ ସୂଚନା ଅଛି କ'ଣ ନା, ଗାର ଦିଆଯାଇଥିବା ଶବ୍ଦଟି ଗୋଟିଏ ଲୋକକୁ ସୂଚାଉଛି, ଲୋକଟି ଗୋଟିଏ ସେ ଲୋକକୁ ସୂଚାଇଲା। ତାପରେ ଅଛି କ'ଣ ନା, ସୂଚନା ହେଉଛି ବହୁତ ଲୋକ ବୁଝାଉଥିବା ବାକ୍ୟ ଯଦି ଆମେ ଲେଖିବା, ତାହେଲେ ବାକ୍ୟଟି କ'ଣ ହେବ, ଲୋକମାନେ, ଲୋକଟି ବଦଳରେ କ'ଣ ହେଲା, ଲୋକମାନେ, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି, ଯାଉଛିଟା ଯାଉଛନ୍ତି ହେଇଗଲା। ତେଣୁ ଆମେ ଲେଖିଲେ କ'ଣ, ପ୍ରଥମ ପ୍ରଶ୍ନ ଥିଲା ଲୋକଟି ରାସ୍ତାରେ ସାଇକେଲରେ ଯାଉଛି, ତାକୁ ଆମେ ବହୁବଚନ ଲେଖିଲେ କ'ଣ ହେବ, ବା ଆମେ ଲୋକକୁ ବଦଳେଇବା, ଲୋକଟିକୁ ବହୁ ଲୋକରେ କ'ଣ କ'ଣ ହେବ ନା, ଲୋକମାନେ ରାସ୍ତାରେ ସାଇକେଲରେ ଯାଉଛନ୍ତି, ବୁଝିହେଲା। ବର୍ତ୍ତମାନ ସେଇଭଳିଆ ତଳେ ଆମକୁ କିଛି ବାକ୍ୟ ଦିଆଯାଇଛି, ସେଇ ଯେଉଁ ତଳେ ବାକ୍ୟ ଦିଆହେଇଛି ତା ତଳେ ଆମେ ଗାର ମଧ୍ୟ ଦିଆହେଇଛି ଆମ ପାଇଁ ଜାଣିବା ପାଇଁ, ସେଇ ଶବ୍ଦର ଆମେ କ'ଣ କରିବା, ବଦଳେଇକି ଲେଖିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ନା, ଗାଈଟି ପଡ଼ିଆରେ ଚରୁଥିଲା, କ'ଣ ହେବ, ଗାଈଟି ତଳେ ଗାର ଦିଆହେଇଛି, ଗାର ଦିଆହେଇନି, ହଁ ତେଣୁ ଗାଈଟି କ'ଣ ହେବ, ଗାଈଗୁଡ଼ିକ ପଡ଼ିଆରେ କ'ଣ ହେଉଛି, ଚରୁଥିଲା କହିବାନି, ଚରୁଥିଲେ। ତାପରେ ପ୍ରଶ୍ନ ଅଛି କ'ଣ, ମହିଳା ଜଣକ ଆମକୁ ଅପେକ୍ଷା କରିଛନ୍ତି, କ'ଣ ହେବ, ତମେ କହିଲ, ହଁ ମହିଳାମାନେ
ଆମକୁ ଅପେକ୍ଷା କରିଛନ୍ତି। ଠିକ୍ କହିଲ। ଆଚ୍ଛା ଗରେ କ'ଣ ଅଛି ଗ ପ୍ରଶ୍ନଟି? ବସ୍ଟି କାଲି ଏଠାରୁ ନବରଙ୍ଗପୁର ଯିବ। କ'ଣ ହେବ? ବସ୍ଟି ତଳେ ଗାଡ଼ି ଦିଆ ହେଇଛି। ବସ୍ ଗୁଡ଼ିକ, ବସ୍ ମାନେ କ'ଣ କହୁଛ? ନା ନା ନା, ବସ୍ ମାନେ ହେବନି, ବସ୍ ଗୁଡ଼ିକ ନିଜ ବସ୍ତୁ ପୁରା। ତେଣୁ ବସ୍ ଗୁଡ଼ିକ କାଲି ଏଠାରୁ ନବରଙ୍ଗପୁର ଯିବେ, ବା ଯିବ ବି କହିଲେ ଚଳିବ, ହେଲା, ଯିବେ ନ କହିକି ଯିବ ବି କହିଲେ ଚଳିବ। ଆଚ୍ଛା ଠିକ୍ ଅଛି। ତାପରେ ପ୍ରଶ୍ନ କ'ଣ ଅଛି? ନା କୃଷ୍ଣମୋହନ ବାବୁଙ୍କ ଝିଅଟି ଖୁବ୍ ଚାଲାକ, ହେଲା, ଆମ ଝିଅଟି ତଳେ ଗାର ଦିଆ ହେଇଛି, ଆମେ କ'ଣ କହିବା ବଦଳିଲେ ବହୁବଚନରେ? କୃଷ୍ଣମୋହନ ବାବୁଙ୍କ ଝିଅମାନେ କ'ଣ? ଖୁବ୍ ଚାଲାକ। ସମସ୍ତେ ବୁଝିପାରିଲ? ଆଚ୍ଛା, ୟାକୁ ତୁମେ ଘରେ ଅଭ୍ୟାସ କରିବ। ତାପରେ ଦେଖିବା କ'ଣ ଶିକ୍ଷଣ କାର୍ଯ୍ୟ ଅଛି। ଦେଖ, ଏଇ ଶିକ୍ଷଣ କାର୍ଯ୍ୟ ଅଛି, ବାମ ପାଖର ଗୋଲେଇରେ କିଛି ଶବ୍ଦ ଦିଆ ହେଇଛି, ସେଇ ଶବ୍ଦକୁ ଆମେ କ'ଣ କରିବା? ଦକ୍ଷିଣ ପାଖର ଗୋଲେଇର ଶବ୍ଦ ସହିତ ମିଳେଇକି ଲେଖିବା, ବୁଝିହେଲା। ପ୍ରଥମ ପ୍ରଶ୍ନ କ'ଣ ଅଛି? ନା ନିଘୋଡ଼, ବାଁ ପଟେ ଅଛି ନିଘୋଡ଼, ପ୍ରଚଣ୍ଡ, ଅତ୍ୟନ୍ତ, ଉତ୍କଟ ଏବଂ କଠୋର। ତାହେଲେ ଲେଖିବା କ'ଣ ଅଛି? ପ୍ରଥମ କୋଠରୀରେ ଅଛି, ଏ କୋଠରୀରେ କ'ଣ ଅଛି ଦେଖନ୍ତୁ, ନିଘୋଡ଼ ଅଛି, ନିଘୋଡ଼। ତାପରେ ଅଛି ପ୍ରଚଣ୍ଡ, ତାପରେ ଅଛି ଅତ୍ୟନ୍ତ, ଅତ୍ୟନ୍ତ, ତାପରେ ଅଛି ଉତ୍କଟ, ଉତ୍କଟ, ଏବଂ ଶେଷରେ ଅଛି କଠୋର, କଠୋର। ଏଠି କ'ଣ ଅଛି ଏ ଗୋଲେଇରେ? କ'ଣ ଅଛି ନା ଆମର ଦଣ୍ଡ, ତାପରେ ଅଛି ଖରା, ଆନନ୍ଦ ଏବଂ ନିଦ, ତାପରେ ଅଛି ଗନ୍ଧ, ଗନ୍ଧ ଆମେ ମିଳେଇବା ବର୍ତ୍ତମାନ। କ'ଣ ହେବ? ନିଘୋଡ଼ ହାତରେ କହ, ନିଘୋଡ଼ କ'ଣ ହେବ? ନିଘୋଡ଼ କ'ଣ ହେବ? ନିଦ, ଠିକ୍, ନିଘୋଡ଼କୁ ନିଦ ଆମେ ଲେଖିବା। ତାପରେ ପ୍ରଚଣ୍ଡ, ପ୍ରଚଣ୍ଡକୁ କ'ଣ ହେବ? ପ୍ରଚଣ୍ଡ, ହଁ ତୁମେ କହିଲ ଖରା, ଉତ୍କଟ ଗନ୍ଧ, ତାପରେ ଅତ୍ୟନ୍ତ ହଁ ଆନନ୍ଦ, କଠୋର ଦଣ୍ଡ, ବୁଝିହେଲା। ତାହେଲେ ଆମେ ଲେଖିଦେବା ଟିକେ, ନିଘୋଡ଼, ନିଘୋଡ଼ ନିଦ, ପ୍ରଚଣ୍ଡ ଖରା, ତାପରେ ଅତ୍ୟନ୍ତ, ଅତ୍ୟନ୍ତ ଆନନ୍ଦ, ଅତ୍ୟନ୍ତ ଆନନ୍ଦ, ଉତ୍କଟ, ଉତ୍କଟ ଗନ୍ଧ, ଆଉ ଗୋଟେ ରହିଲା କଠୋର ଦଣ୍ଡ, କଠୋର ଦଣ୍ଡ। ଏଇଭଳିଆ ତୁମେ ସବୁ ଅଭ୍ୟାସ ଯେଉଁ ଆମର ଅଛି, ଅଭ୍ୟାସରେ ତାକୁ ଆମେ କ'ଣ ବହିରେ ଯେଉଁ ଅଭ୍ୟାସ ଅଛି ଆମେ ତାକୁ ଅଭ୍ୟାସ ବାରମ୍ବାର କରିବା, କାରଣ କଲେ ଏଗୁଡ଼ିକ ଆମକୁ ଧାରଣା ବହୁତ ସହଜ ହୋଇଯିବ ଏବଂ ପ୍ରଶ୍ନଗୁଡ଼ିକ ଆମକୁ ସହଜ ହେବ। ପରବର୍ତ୍ତୀ କ'ଣ ଅଛି ଦେଖ, ୟାପରେ ଆମେ ଦେଖିବା ଯେ ଆମେ ଏଇ ଯେଉଁ ବିଷୟ ଆଜି ପଢ଼ିଲେ ସେଠୁ କ'ଣ ଜାଣିଲେ? କ'ଣ ଜାଣିଲେ ଆମେ? ନା ପ୍ରଥମ ଜାଣିଲେ ଜାପାନ ଦେଶର ପରିଷ୍କାର ପରିଚ୍ଛନ୍ନତା ବିଷୟରେ ଜାଣିଲେ, ତାପରେ ଆବର୍ଜନା ବ୍ୟବହାର ସେମାନେ କେମିତି ଡଷ୍ଟବିନ୍ ସାହାଯ୍ୟରେ ବିଭିନ୍ନ ପ୍ରକାର ଅଲଗା ଅଲଗା କରିକି ଦାହ୍ୟ, ଅଦାହ୍ୟ ଏବଂ ପୁନଃଚକ୍ରଣ ଏସବୁ ଅଲଗା ଅଲଗା କରିଛନ୍ତି ସେ ବିଷୟରେ ଜାଣିଲେ, ତାପରେ ଖାଦ୍ୟ ନଷ୍ଟ ନ କରିବା, ଖାଦ୍ୟ ଯେତିକି ପରିମାଣ ପିଲେ ତୁମମାନଙ୍କୁ ମଧ୍ୟ ସୂଚନା, ତୁମେ ଯେତେବେଳେ ଖାଦ୍ୟ ଖାଇବ ଆବଶ୍ୟକ ପରିମାଣର, ଯେତିକି ଆବଶ୍ୟକ ସେତିକି ଆଣିକି ଖାଦ୍ୟ ଖାଇବ, ମୋଟେ ଖାଦ୍ୟ ନଷ୍ଟ କରିବ ନାହିଁ, କାହିଁକିନା ଖାଦ୍ୟ ବି ଅଲଗା ଲୋକ ପାଉନାହାନ୍ତି ଖାଇବାକୁ, ତୁମେ ତେଣୁ ନଷ୍ଟ କରିବ ନାହିଁ। ତେଣୁ ଆମେ ଜାଣିଲେ ଖାଦ୍ୟ ନଷ୍ଟ ନ କରିବା ବ୍ୟବସ୍ଥା ଜାଣିଲେ, ଆବଶ୍ୟକ ଅନୁଯାୟୀ ଖାଦ୍ୟ ଗ୍ରହଣ କରିବା ସେ ବିଷୟରେ ଜାଣିଲେ, ଏବଂ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ଯେଉଁଟାକି ଆମ ଦେଶର ଶିକ୍ଷା ବ୍ୟବସ୍ଥା ସହିତ ଆମେ ତାକୁ ତୁଳନା କଲେ ଜାଣିଲେ, ଯେ ଜାପାନ ଦେଶର ଶିକ୍ଷା ବ୍ୟବସ୍ଥା ଜାଣିଲେ, ତାପରେ ଶୃଙ୍ଖଳା ଜ୍ଞାନ ଜାଣିଲେ, ସମାନ୍ୟବର୍ତ୍ତ ଜାଣିଲେ, ଜାଣିଲ ଟି? ୟାପରେ ତୁମକୁ କିଛି ଗୃହ କାର୍ଯ୍ୟ ଦିଆହେବ। ଦେଖ କ'ଣ ଅଛି ନା, ଜାପାନର ଅନୁଭୂତି ବିଷୟରୁ ତୁମେମାନେ ଯାହା ସବୁ ଜାଣିଲ ସେ ବିଷୟରେ ବର୍ଣ୍ଣନା କରି ତୁମର ସାଙ୍ଗର ନିକଟ, ସାଙ୍ଗଙ୍କ ନିକଟ ପାଖକୁ କ'ଣ କରିବ, ସାଙ୍ଗଙ୍କ ନିକଟକୁ ପତ୍ର ଲେଖିବ, ଯେଉଁ ଚିଠି ପତ୍ରଟିଏ ଲେଖିବ, ଏବଂ ଯେତେବେଳେ ସମୟ ସୁବିଧା ପାଇଲ, ଯଦି ଭ୍ରମଣ କାହାଣୀ ପାଇଲ, ତାକୁ ସଂଗ୍ରହ କରିବ ଏବଂ ନିଜେ ମନ ଧ୍ୟାନ ଦେଇକରି ପଢ଼ିବ। କିନ୍ତୁ ପିଲା ମନେ ରଖ, ଜାପାନ ଅନୁଭୂତି ପଢ଼ିକି ବିଷୟଟିକୁ ତୁମେ କ'ଣ କରିବ, ତାକୁ ନିଶ୍ଚୟ ପତ୍ର ଲେଖିବ। ମୋ କଥା ମାନିବ ଟି ସୁନା ପିଲା? ଧନ୍ୟବାଦ।